ବଙ୍ଗ ବାବୁ ତମେ କଣ ଚାଲିଛି କଣ ଚାଲିଛି ଏଠି କଣ ଆଉ ଚାଲିବ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଆମେ ସଭ୍ୟ ସମାଜର ମଣିଷ ଏକବିଂଶ ଶତାବ୍ଦୀରେ ପାଦ ଦେଲା ପରେ ବି ସେ ଆଦିମ ସଭ୍ୟତାକୁ ଭୁଲି ପାରିନି ଆମ କାର୍ଯ୍ୟକଳାପ ପ୍ରମାଣିତ କରିଦେଉଛି ଆମେ ଜଣେ ଜଣେ ଅସଭ୍ୟ ଆଉ ଅନାର୍ଯ୍ୟ ବହୁତ ବଡ଼ ବଡ଼ କଥା କହୁଛ ବଡ଼ ବଡ଼ କଥା କହିବାକୁ ତମ କାର୍ଯ୍ୟକଳାପ ଆମକୁ ବାଧ୍ୟ କରୁଛି ଗରିବ ଖଟିକିଆ ମେହନତି ମଣିଷ ଆମେ ବାବୁଙ୍କ ଫ୍ୟାକ୍ଟ୍ରି ମୁଣ୍ଡ ଛାଳ ତୁଣ୍ଡରେ ମାରି ଦିଓଳି ଦୁଇ ମୁଠା ଦାନ ଯୋଗାଡ଼ କରୁଛୁ ତାଙ୍କରି ଦୟାରେ ତାଙ୍କରି ଜାଗାରେ ଝୁମ୍ପୁଡ଼ି କରି ପୋକ ମାଛି ପରି ଜୀବନ ବି ଦେଉଛୁ ବଡ଼ ବଡ଼ କୋଠାକି ଦାମୀ ଗାଡ଼ି ଚଢ଼ିବାର ସ୍ୱପ୍ନ ଦେଖିନୁ ହେଲେ ଆମ ବଞ୍ଚିବାର ଅଧିକାର କେହି ଆମଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ ଆମେ କେବେ ନିରବ ରହିବୁନି ହେଲେ ତମେ ନିଶ୍ଚୟ ପାଠ ପଢ଼ିଛ ଦୁଃଖ କଷ୍ଟ କରି ତାକୁ ବିଏ ପାଠ ପଢ଼େଇଛି ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା ହେଲେ ତାର ଯଦି ବଦଗୁଣ ଅନ୍ୟାୟରେ ସେ କାହାରିକୁ ଛାଡ଼ିବନି ନବାବ ପୁଅକୁ ଜବାବ ଦେଇଦେବ ଆଜ୍ଞା ଦଫା ଲଗେଇଦେବି କେମିତି ଆମ ସରକାର ଭୋଟ ପାଇଁ ନାରୀମାନଙ୍କ ପାଇଁ କୋଠା ସଗରକଣା କରି ହାଣ୍ଡି ସରବାଣି ପାର୍ଲିଆମେଣ୍ଟରେ ପୁରେଇ ଚାଲି ତାପରେ ତୋ ଭଉଣୀ ବି ଦେଖିବାକୁ ମନ୍ଦ ନୁହେଁ ପାଠ ବି ପଢିଛି କଣ କହୁଛୁ ତମେ ଆରେ ଭଣଜା ରାଗିଲୁ କି ଭଣଜା ରାଗିଲୁ କି ବୁଝିଲୁ ଭଣଜା ମୋ ଚାକିରି କାଳ ଭିତରେ ମୁଁ ଏତେ ଝିଅ ଦେଖିଛି ହେଲେ ଏମିତି ଉଦଣ୍ଡି ନୁଖୁରା ଝିଅ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆରେ ମୋ ଭଳି ଜଣେ ଟେଲେଣ୍ଟେଡ୍ ଅଫିସରକୁ ନା ଦମ କରିଦେଲା ସେମାନେ ଯେମିତି ଚାର୍ଜରେ ଅଛନ୍ତି ପୋଲିସ ଯିବେ ତ ନିଆଁ ଲଗେଇ ଦେବେ ଦେବେ ଆମ ଦି ଜଣଙ୍କୁ ବି ପୋଡି ମାରିଦେବେ ଯୋ ପଳା ଏତି ସହ ଯିବ ଦେଖୁଛନ୍ତି ସମ୍ପର୍କ ବାବୁ ଏମାନଙ୍କ ସାହସ କେମିତି ବଢ଼ିଗଲାଣି ଆଜି ଏ ବସ୍ତି ଭଙ୍ଗାଲ ହେଲେ କାଲି ସକାଳେ ବସ୍ତିକୁ ଏମାନେ ଦଖଲ କରିବେ ଆମର କ'ଣ ଜାଗାର ଅଭାବ ଅଛି ତା ଛଡ଼ା ଏମାନେ ଗରିବ ଖଟିଖିଆ ମଣିଷ ଆମ ଜାଗାରେ ଆଶ୍ରୟ ନେଇଛନ୍ତି ବୋଲି ଆମେ ତାଙ୍କୁ ବାସର କରିଦେବା ତମ ଡାଡି ଅର୍ଡର କରିଛନ୍ତି ବସ୍ତି ଭଙ୍ଗା ଆପାର୍ଟମେଣ୍ଟ ତିଆରି ହବ ସେ କେଉଁ କମ୍ପାନୀ ସହିତ କଣ୍ଟାକ୍ଟ କରୁଛନ୍ତି ଡାଡିଙ୍କ କଥା ମୁଁ ବୁଝିବି ହେଲେ ଏବେ ମୁଁ କହୁଛି ଆପଣ ଆପଣଙ୍କ ଲୋକମାନଙ୍କୁ ନେଇ ଫେରି ଯାଆନ୍ତୁ ଦଫା ଲଗେଇଦେବି ଏ ଏ ଭଣଜା ମୁଁ ଯାହା ଦେଖୁଛି ତୁ ତ ଗାନ୍ଧୀ ଗୋପବନ୍ଧୁ ଠାରୁ ଆଉ ଦୀପ ଲାଗକୁ ଚାଲିଛି ଶୁଣ ମାମୁଁ ଗାନ୍ଧୀ କି ଗୋପବନ୍ଧୁର ସ୍ୱପ୍ନ ମୁଁ କେବେ ଦେଖିନି ବଟ୍ ମାଇଣ୍ଡ ଇଟ୍ ମୋ ଆଖି ଆଗରେ ତମେ କିଛି ଭୁଲ କରିବ କି ଅନ୍ୟାୟ କରିବ ଏ କଥା ମୁଁ କେବେ ବରଦାସ୍ତ କରିବିନି ସେ ସମୟ ନଷ୍ଟ କେତେ ଆସିପାର କ୍ୱିକ୍ ଆଚ୍ଛା ଶୁଣନ୍ତୁ ମିଷ୍ଟର ସାମନ୍ତ ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି କୌଣସି ପରିସ୍ଥିତିରେ ବସ୍ତି ପାଇଁ ଦୁଃସାହସ ଏମିତି ଆମେ ନ କରନ୍ତି ଆଉ ଯଦି କେବେ ଚେଷ୍ଟା ବି କରନ୍ତି ଆପଣ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଭୁଲ ହେଇଯିବି ବିରାଟ ଭୁଲ କହି ପଡ଼େ ତ ଶଙ୍କର ସମ୍ଭ ଲେକିନ୍ ଶିବ କହିଲା ସହିତ ଅଞ୍ଚଳ ତ ହେ ପହନି ଡୁବ ତ ହେ ଲେକିନ୍ ଶିବ ସମତ ତାର ପାତା ହେ ତାର ପାତା ହେ ତାର ପାତା ହେ ତାର ଯାବତୀୟ ଡିଫେକ୍ଟ ସାର୍ ଆଉ କାହିଁକି ହେଲେ ଚାଲନ୍ତୁ ଯିବା ଆଗେ ଆଗେ ଇଞ୍ଜିନ୍ ଗଲେଣି ପଛରେ ଡବା ନଗଲେ ସବୁ ଡିଫେକ୍ଟ ହେଇଯିବନି ଡବା ଲଗେଇଦେବି ଯାହା କହ ଭଣଜା ତୁ ଯାହା କଲୁ ଠିକ୍ କଲୁନୁ ମାନେ ଭିଡ଼େଇ ଭାଇ ଜାଣିଲେ ସେତେବେଳେ ଆଉ ମୋତେ ଦୋଷ ଦେବୁନୁ ହଁ ଚାଲ ଚୁତରା ଭାବି ଥ୍ୟାଙ୍କସ ମେନି ମେନି ଥ୍ୟାଙ୍କସ କ'ଣ କହି ଆପଣଙ୍କୁ କୃତଜ୍ଞତା ଜଣେଇବୁ ସେ ଭାଷା ଆମ ପାଖରେ ନାହିଁ ରିଏଲି ୟୁ ଆର୍ ଗ୍ରେଟ୍ ଭାଇମାନେ ସମସ୍ତେ କୁହ ସମ୍ପର୍କ ବାବୁ ଜିନ୍ଦାବାଦ Thank you.
ମିଷ୍ଟର ସାମନ୍ତ ସମ୍ପର୍କ ବାବୁ ତମେ କଣ ଚାଲିଛି କଣ ଚାଲିଛି ଏଠି କଣ ଆଉ ଚାଲିବ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଆମେ ସଭ୍ୟ ସମାଜର ମଣିଷ ଏକବିଂଶ ଶତାବ୍ଦୀରେ ପାଦ ଦେଲା ପରେ ବି ସେ ଆଦିମ ସଭ୍ୟତାକୁ ଭୁଲି ପାରିନି ଆମ କାର୍ଯ୍ୟକଳାପ ପ୍ରମାଣିତ କରିଦେଉଛି ଆମେ ଜଣେ ଜଣେ ଅସଭ୍ୟ ଆଉ ଅନାର୍ଯ୍ୟ ବହୁତ ବଡ଼ ବଡ଼ କଥା କହୁଛ ବଡ଼ ବଡ଼ କଥା କହିବାକୁ ତମ କାର୍ଯ୍ୟକଳାପ ଆମକୁ ବାଧ୍ୟ କରୁଛି ଗରିବ ଖଟିକିଆ ମେହନତି ମଣିଷ ଆମେ ବାବୁଙ୍କ ଫ୍ୟାକ୍ଟ୍ରି ମୁଣ୍ଡ ଛାଳ ତୁଣ୍ଡରେ ମାରି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରୁଛୁ ତାଙ୍କରି ଦୟାରେ ତାଙ୍କରି ଜାଗାରେ ଝୁମ୍ପୁଡ଼ି କରି ପୋକ ମାଛି ପରି ଜୀବନ ବି ଦେଉଛୁ ବଡ଼ ବଡ଼ କୋଠାକି ଦାମୀ ଘଡ଼ି ଚଢ଼ିବାର ସ୍ୱପ୍ନ ଦେଖିନୁ ହେଲେ ଆମ ବଞ୍ଚିବାର ଅଧିକାର କେହି ଆମଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ ଆମେ କେବେ ନିରବ ରହିବୁନି ହେଲେ ତମେ ନିଶ୍ଚୟ ପାଠ ପଢ଼ିଛ ଦୁଃଖ କଷ୍ଟ କରି ତାକୁ ବିଏ ପାଠ ପଢ଼ାଇଛି ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା ହେଲେ ତାର ଗୋଟେ ବଦଗୁଣ ଅନ୍ୟାୟରେ ସେ କାହାରିକୁ ଛାଡ଼ିବନି ନବା ପୁଅକୁ ଜବାବ ଦେଇଦେବ ଆଜ୍ଞା ଦଫା ଲଗେଇଦେବି କେମିତି ଆମ ସରକାର ଭୋଟ ପାଇଁ ନାରୀମାନଙ୍କ ପାଇଁ କୋଠା ସଂରକ୍ଷଣା କରି ହାଣ୍ଡି ସରବାଣୀ ପାର୍ଲିଆମେଣ୍ଟରେ ପୁରେଇ ଚାଲି ତାପରେ ତୋ ଭଉଣୀ ବି ଦେଖିବାକୁ ମନ୍ଦ ନୁହେଁ ପାଠ ବି ପଢିଛି କଣ କହୁଛୁ ତମେ ଆରେ ଭଣଜା ରାଗିଲୁ କି ଭଣଜା ରାଗିଲୁ କି ବୁଝିଲୁ ଭଣଜା ମୋ ଚାକିରି କାଳ ଭିତରେ ମୁଁ ଏତେ ଝିଅ ଦେଖିଛି ହେଲେ ଏମିତି ଉଦଣ୍ଡି ନୁଖୁରା ଝିଅ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆରେ ମୋ ଭଳି ଜଣେ ଟ୍ୟାଲେଣ୍ଟେଡ୍ ଅଫିସରକୁ ନାକେଦମ କରିଦେଲା ସେମାନେ ଯେମିତି ଚାର୍ଜରେ ଅଛନ୍ତି ପୋଲିସ ଯିବେ ତ ନିଆଁ ଲଗେଇ ଦେବେ ଦେବେ ଆମ ଦି ଜଣଙ୍କୁ ବି ପୋଡି ମାରିଦେବେ ଯୋ ପଳା ଏତି ଯିବତି ଦେଖୁଛନ୍ତି ଦେଖୁଛନ୍ତି ସମ୍ପର୍କ ବାବୁ ଏମାନଙ୍କ ସାହସ କେମିତି ବଢ଼ିଗଲାଣି ଆଜି ଏ ବସ୍ତି ଭଙ୍ଗାଲ ହେଲେ କାଲି ସକାଳେ ବସ୍ତିକୁ ଏମାନେ ଦଖଲ କରିବେ ଆମର କ'ଣ ଜାଗାର ଅଭାବ ଅଛି ତା ଛଡ଼ା ଏମାନେ ଗରିବ ଖଟିଖିଆ ମଣିଷ ଆମ ଜାଗାରେ ଆଶ୍ରୟ ନେଇଛନ୍ତି ବୋଲି ଆମେ ତାଙ୍କୁ ବାସର କରିଦେବା ତମେ ଡାଡି ଅର୍ଡର କରୁଛନ୍ତି ବସ୍ତି ଭଙ୍ଗା ଏ ଆପାର୍ଟମେଣ୍ଟରେ ଆଣିହେବ ସେ କେଉଁ କମ୍ପାନୀ ସହିତ କଣ୍ଟାକ୍ଟ କରୁଛନ୍ତି ଡାଡିଙ୍କ କଥା ମୁଁ ବୁଝିବି ହେଲେ ଏବେ ମୁଁ କହୁଛି ଆପଣ ଆପଣଙ୍କ ଲୋକମାନଙ୍କୁ ନେଇ ଫେରି ଯାଆନ୍ତୁ ଦଫା ଲଗେଇଦେବି ଏ ଏ ଭଣଜା ମୁଁ ଯାହା ଦେଖୁଛି ତୁ ତ ଗାନ୍ଧୀ ଗୋପବନ୍ଧୁ ଠାରୁ ଆଉ ଦୀପା ଦାଗକୁ ଚାଲିଛୁ ଶୁଣ ମାମୁଁ ଗାନ୍ଧୀ କି ଗୋପବନ୍ଧୁର ସ୍ୱପ୍ନ ମୁଁ କେବେ ଦେଖିନି ବଟ୍ ମାଇଣ୍ଡ ଇଟ୍ ମୋ ଆଖି ଆଗରେ ତମେ କିଛି ଭୁଲ କରିବ କି ଅନ୍ୟାୟ କରିବ ଏ କଥା ମୁଁ କେବେ ବରଦାସ୍ତ କରିବିନି ତୁ ସମୟ ନଷ୍ଟ କେତେ ଆସ କର କ୍ୱିକ୍ ଆଚ୍ଛା ଶୁଣନ୍ତୁ ମିଷ୍ଟର ସାମନ୍ତ ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି କୌଣସି ପରିସ୍ଥିତିରେ ବସ୍ତି ପାଇଁ ଦୁଃସାହସ ଏମିତି ଆମେ ନ କରନ୍ତି ଆଉ ଯଦି କେବେ ଚେଷ୍ଟା ବି କରନ୍ତି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ବିରାଟ ଭୁଲ ହେଇଯିବି ବିରାଟ ଭୁଲ କହି ପଡ଼େ ତ ଶଙ୍କର ସମ୍ଭ ଲେକିନ୍ ଶିବ କହିଲା ସହିତ ଶିବ ସମ ତଡ଼ପାତା ହେ ତଡ଼ପାତା ହେ ତଡ଼ପାତା ହେ ତଡ଼ପାତା